ଆମେ ପିଜ୍ଜା ଖାଇବାକୁ ଆସିଥିଲୁ ବାହାରକୁ ଆମର ଏଇ ଜିନିଷଟା ଦେଖାଉଛି। ମାନେ ଅଫିସର ଟି ସାର୍ଟ ବ୍ୟାଗ ଟିଫିନ ବକ୍ସ ଏସବୁ ନେଇକି କିଏ ପିଜ୍ଜା ହଟ୍କୁ ଆସେ? ଭୋକ ଲାଗିଲା ପରା ଖାଇବୁ କହୁଥିଲୁ। ତା ବୋଲି ଏମିତି ପଳେଇ ଆସିବ? ଭୋକ ଲାଗୁଥିଲା ମୁଁ ଅଳ୍ପ ପୂର୍ବ ଯାଇଛି ତଳକୁ ନେଇ ଆସିଲା। ମାନେ ଅଫିସରେ 9 ଘଣ୍ଟା ପରିଶ୍ରମ କରିକି ଘରକୁ ଆସିକି ରେଷ୍ଟ କରନ୍ତି, ଡ୍ରେସ୍ ଚେଞ୍ଜ କରନ୍ତି, ହେଲେ ଜଷ୍ଟ ବିକଜ ମୋତେ ଭୋକ ଲାଗୁଛି ଆଉ ମୋତେ ବାହାରକୁ ଯିବାର ଅଛି, ମୋ ସ୍ୱାମୀ ବିନା ଡ୍ରେସ୍ ଚେଞ୍ଜ କରିକି ସେଇ ଟିଫିନ୍ ସେ ବ୍ୟାଗ୍ ଧରିକି ମୋତେ ନେଇ ଆସିଲେ ଖୁଆଇବା ପାଇଁ। ମାନେ ଏମିତି ଖୁସି ସମୟ ଆଜିକାଲି କୋଉଠି ମିଳନ୍ତି। ମୋ ସ୍ୱାମୀ ତମର ଫ୍ରେଣ୍ଡ। सबसे प्यारा है, सबसे प्यारा है, सबसे प्यारा है।